ଭାଇନା ଆପଣଙ୍କ ଫୋନ୍ର ମଦରବୋର୍ଡ଼ଟା ପଳେଇଛି, ଆଉ କେଉଁଟାର କିନ୍ ତାହିଁରେ ପକେଇଦେବ ଭାଇନା, ହେବନି ସେଟିଂ କର ବୋଲେ ଭଲ କଥା, ଦଲାଲି ଭାବିଲୁ ନା କ'ଣ, ଆଉ କେଉଁଟାର ତାହିଁରେ ପଡ଼ିବନି, ଆମ ଦ୍ୱାରା ଏଇଟା ହେଇପାରିନି, ଆଉ କେଉଁ ଦୋକାନରେ କରିବ ବୋଲେ କରନ୍ତୁ, ଆମ ଦ୍ୱାରା ହେବନି ଆଜ୍ଞା, ଯାଆନ୍ତୁ ଆଉ କେଉଁ ମୋବାଇଲ୍ ମଦରବୋର୍ଡ଼ ତାହିଁରେ ପଡ଼ିବନି, ଯାଆନ୍ତୁ ଆପଣ। ମଉସା ତମର 320 ଟଙ୍କା ହେଲା, ହଁ ମଉସା ଗୋଟେ କାମ କରୁନୁ, ଗୋଟେ ରିକ୍ୱେଷ୍ଟ, 15 ବର୍ଷ ହେଲାଣି ସେ ଫୋନ୍ଟା ଚେଞ୍ଜ କରିଦିଅ, ଆମର ପିଲା ଶ୍ରେଣୀ ହାତୁଡ଼ିରେ ବାଡ଼େଇ ବାଡ଼େଇ ସୂଚୀ ଯାକ ତିଆରି କଲା, ସେ ଫୋନ୍ ଫୋନ୍ ପରିସ୍ଥିତିରେ ନାହିଁ, ତମେ କିନ୍ ସେ ସୂଚୀ ମଡ଼ଉଛ ନା ତମ ଆଚ ନା, ଗୋଟେ କାମ କର, ଆସ ନେକ୍ସଟ ଟାଇମ୍ ଗୋଟେ ଶସ୍ତାରେ ଫୋନ୍ଟି କରେଇ ଦିଅ, ଭଲ ଫୋନ୍ଟି ଧରିକି ଯିବ ହେଲା, 320 ଟଙ୍କା ଦେଇଦିଅ। ସ୍କ୍ରିନ୍ ଗାର୍ଡ଼ଟା ଆପଣଙ୍କର 100 ଟଙ୍କା ହେଲା ଆଜ୍ଞା, 10 ଟଙ୍କା କ'ଣ ଦେଉଛନ୍ତି ଆପଣ ଜାଣିଛନ୍ତି, ଆମକୁ କିଣା 8 ଟଙ୍କା ଲାଗେ ପଡ଼ୁଛି ଇଲିରି, ଏଇଟା 90 ସ୍କ୍ରିନ୍ ଗାର୍ଡ଼ଟା 90 ଟଙ୍କା କିଣା, 10 ଟଙ୍କା ମାର୍ଜିନ୍ ରଖିକି ବିକିବା କଥା, ଆପଣ ଫୋନ୍ଟା ଥୋଇଦେଇ ପଳାନ୍ତୁ, ନହେଲେ ସ୍କ୍ରିନ୍ ଗାର୍ଡ଼ ଯଦି ପକେଇବାର ମୁଣ୍ଡ ନାହିଁ ଫୋନ୍ଟା ଥୋଇଦେଇ ପଳାନ୍ତୁ, 100 ଟଙ୍କା ଟଙ୍କାଟି ଉଣା ହେବନି, ଏ 100 ଟଙ୍କା ରଖେରେ ତାଙ୍କଠୁ। ତମର କ'ଣ ହେଲା, ଗୀତ ଲୋଡ଼୍ କରୁ, ଆମର ଗୀତ ଲୋଡ଼୍ କରୁନୁ, ହେ କିସ ସେ ସିନେମା ଲୋଡ଼୍ କରିଦିଅ, ତମ ସ୍ତ୍ରୀ ନାହିଁ, କର୍ଣ୍ଣମୂଳିଆ ଝିକି ଗୋଟେ ଚାପଡ଼ା ଦେଇକି କଥାରେ ମୁହଁ ବୁଲିଯିବ, ବାରଡ଼ୁ ପୋଲିସ ଧରିକି ପଳେଇବା ବାବୁ ଆମକୁ, କ'ଣ ଲୋକ କହିବାକୁ ନାହିଁ, କ'ଣ ହେଲା କାଳିଆ ତୋର ଫୋନ୍ ବିକୁ, ଏବେ ଆଣିଥିଲୁ ପରା ମାସେ ତଳେ, ଏଇଟା 5000 ଟଙ୍କା ଜିଓରେ, ମାସେ ତଳେ ହେଲେ ସେ 5000 ରୁହା ଜିଓ, ହଁ ତୁ ଥୋଇଦେଇ ପଳା, ମୁଁ କଷ୍ଟମର ସେଟ୍ କରି ତ ଜଣେ, ହଁ ଭାଇ ନମସ୍କାର, ତମେ ସେ ଆଇଫୋନ୍ ନେବ ବୋଲି କହୁଥିଲୁ ପରା, ନୂଆ ଆଇଫୋନ୍ ନା ମାସେ ତଳର ଆଇଛି, 45,000 କହୁଛି, ମୁଁ କୁହାକୁହି କରି 40,000 ସେଟ୍ କରେଇଦି, ଆସୁନ ଦେଖିକି ଯିଅ, ଘରେ ଅଛ ପରା, ମୁଁ ଆଉଛି ରୁହ ଦେଖେଇ ଦେଉଛି ଫୋନ୍ଟା, ମୁଁ ଧରିକି ଆଉଛି ଫୋନ୍ଟା, ମୁଁ କ'ଣ ପାଇଁ କହୁଛି ବୋଲେ ଏଇ ଫୋନ୍ଟି ଆଉ ମିଳିବନି ତୁମକୁ,